पारादीप बंदर लागिला जम्बो जहाज पारादीप इंटरनेशनल कार्गो टर्मिनल बर्थ रे लागिछि एही जम्बो जहाज ए जहाज रे पारादीप तैल विशोधनागार रे निर्माण हेबा कथबा मोनो एथिलीन ग्लाइकोल प्लांट पई सुपर क्रिटिकल ओडीसी आसेतबा सूचना मिलिछि ए ओडीसी बा ओवर डायमेंशन कंसाइनमेंट रे ईओ रिएक्टर एवं वास्टावर जहाज जोगे पारादीप रे पहुचिछि तबे एही उपकरण एलएनटी द्वारा प्रस्तुत हेतबा द्वितीय बृहत उपकरण होइतबा बळे 1157 मेट्रिक टन ओजन विशिष्ट एही ईओ रिएक्टर रे 22142 टी एसएस डुप्लेक्स ट्यूब रहिछि तेणु एही एमईजी प्रकल्प पई सर्वाधिक बृहत उपकरण भाबे एहा कार्य करिवो एलएनटी रो हाजिरा प्लांट रे गत 4 तारीख रे सब उपकरण को केंद्रमंत्री धर्मेंद्र प्रधान पताका देखाई शुभारंभ करथिले पारादीप रे पहुंचिबा परे तळ विशोधनागार रो ईडी एवं एलएनटी रो मुख्य अधिकारी पताका देखाई एको स्वागत करथिले पारादीप बंदर लागिला जम्बो जहाज पारादीप इंटरनेशनल कार्गो टर्मिनल बर्थ रे लागिछि एही जम्बो जहाज जहाँ सूचना जहाज रे पारादीप तैल विशोधनागार रे निर्माण हेबाकु थिबा मोनो एथिलीन ग्लाइकोल प्लांट पई सुपर क्रिटिकल ओडीसी आसीथिबा सूचना रहुछि एही ओडीसी बा ओवर डायमेंशन कंसाइनमेंट रे ईओ रिएक्टर एवं वास्टावर जहाज जोगे पारादीप रे पहुंचिछि ए संपर्क रे अधिक सूचना देबा पई फोन लाइन रे जोडी होइछन्ते आ प्रतिनिधि ज्ञानेंजय महंती ज्ञानेंजय अधिक तथ्य वर्तमान कोन ए बाबद रे ହଁ ଦେଖନ୍ତୁ ମଧୁ ପାରାଦୀପ ତୈଳ ବିଶୋଧନାଗାରରେ ଯୋଉ ଗୋଟେ ମୋନୋ ଏଥିଲିନ୍ କାଇଗର ଯୋଉ ମୋନୋ ଏଥିଲିନ୍ ଗ୍ଲାଇକର ଯୋଉ ଗୋଟେ ପ୍ଲାଣ୍ଟ ନିର୍ମାଣ ହଉଛି ତା ପାଇଁ ଏଲ୍ଏନ୍ଟି ଦ୍ୱାରା ଯୋଉ ପ୍ରସ୍ତୁତ କରାଯାଇଛି ଦୁଇଟି ବୃହତ ଉପକରଣ ସେ ଉପକରଣ ବର୍ତ୍ତମାନ ପିଆଇସିଟି ବର୍ଥ ପାରାଦୀପର ଯୋଉ ପିଆଇସିଟି ବର୍ଥ ଅଛି ସେଥିରେ ଆସି ଲାଗିଛି ଏବଂ ସେ ଯୋଉ ଏଇ ଯୋଉ ଦୁଇଟି ବୃହତ ଯୋଉ ଉପକରଣ ଆସିଛି ଯୋଉ ତୈଳ ବିଶୋଧନାଗାରରେ ଯୋଉ ନୂଆ ପ୍ଲାଣ୍ଟଟି ନିର୍ମାଣ କରିବ ଏଥିରେ ସେ ଏଇ ଉପକରଣ ସେଥିରେ ଲାଗିବ ତେବେ ଏଇ ଯୋଉ ଉପକରଣଟି ଗତ 4 ତାରିଖ ଦିନ ହାଜାରୀ ବନ୍ଦରରୁ ପାରାଦୀପ ଆସିଥିଲା ଏବଂ ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହାକୁ ସ୍ୱାଗତ କରିଥିଲେ ତେବେ ଯେତେବେଳେ ଆଜି ଆସି ପହଞ୍ଚି ପାରାଦୀପ ବନ୍ଦର ପିଆସିଟି ବର୍ଥରେ ଏଠି ମଧ୍ୟ ଆଇଏସ୍ଏଲ୍ର ଯିଏ ଇଡି ଅଛନ୍ତି ଏବଂ ଏଲ୍ଏନ୍ଟିର ଯିଏ ମୁଖ୍ୟ ଅଧିକାରୀ ଅଛନ୍ତି ସିଏ ବି ମଧ୍ୟ ପତାକା ଦେଖି ସ୍ୱାଗତ କରିଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଏଇ ଯୋଉ ପାରାଦୀପ ତୈଳ ବିଶୋଧନାଗାରରେ ଯୋଉ ନୂଆ ପ୍ଲାଣ୍ଟଟି ନିର୍ମାଣ ହେବାକୁ ଯାଉଛି ଏଥିରେ ଯୋଉ ଦୁଇଟି ବୃହତ ଯୋଉ ଉପକରଣ ଆସିଛି ଯୋଉ ଲାଗିବ ନିଶ୍ଚିନ୍ତ ଭାବରେ ଆଗକୁ ଗୋଟେ ନିଯୁକ୍ତିର ବି ବାଟ ନିଶ୍ଚିନ୍ତ ଭାବରେ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ଗୋଟେ ବାଟ ଖୋଲିବ ତେଣୁକରି ବର୍ତ୍ତମାନ ପିଆଇସିଟି ବର୍ତ୍ତମାନ ବଡ଼ ଦୁଇଟି ବୃହତ ଉପକରଣ ଲାଗିଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ପାରାଦୀପ ତୈଳ ବିଶୋଧନାଗାରକୁ ଯିବା ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି ନିହାତି ଭାବରେ ଜ୍ଞାନେଞ୍ଜୟ ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ମହାନ୍ତି ରହିଥିଲେ ଆମ ପ୍ରତିନିଧି ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପ ବନ୍ଦରରେ ଜମ୍ବୋ ଜାହାଜ ଆସି ଲାଗିଛି ଯେଭଳି ଭାବରେ ସୂଚନା ଗତ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଲ୍ଏନ୍ଟିର ହାଜିରା ପ୍ଲାଣ୍ଟରେ ନୂଆ ପ୍ଲାଣ୍ଟ ହେବା ପାଇଁ ଯେଉଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଆଜି ସେହି ପ୍ଲାଣ୍ଟ ପାଇଁ ନୂଆ ଉପକରଣ ଆସି ପହଞ୍ଚିଛି ଆଗକୁ ଏହିଭଳି ଭାବରେ ଅନେକ କିଛି ଉପକରଣ ଆସିବ ଏବଂ ନୂଆ ପ୍ଲାଣ୍ଟ ଯାହା ପ୍ରସ୍ତୁତ ହେବ ତାହା ପାଇଁ ଏକ ଶୁଭ ସୂଚନା